ନମସ୍କାର ବନ୍ଧୁଗଣ, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ଶିରିଡ଼ି ସାଇବାବାଙ୍କ ଜନ୍ମ ବୃତ୍ତାନ୍ତ ସମ୍ପର୍କିତ କିଛି କଥା। ଔରଙ୍ଗାବାଦର ଅନତି ଦୂରରେ ଥିବା ଏକ ଛୋଟ ଗାଁରେ ଧର୍ମପରାୟଣ ଦମ୍ପତିଙ୍କ ଠାରୁ ଜନ୍ମ ନେଇଥିଲେ ମନୁଷ୍ୟ ରୂପୀ ଭଗବାନ। ପରବର୍ତ୍ତୀ ସମୟରେ ସେ ସମଗ୍ର ବିଶ୍ୱରେ ଶିରିଡ଼ି ସାଇବାବା ନାମରେ ପରିଚିତ ହେବେ ବୋଲି କେହି କେବେ କଳ୍ପନା କରିନଥିଲେ। ପିତା ଗଙ୍ଗା ଭାବଜିଆ ଏବଂ ମାତା ଦେବଗିରି ଆମ୍ମା ଶିବ ପାର୍ବତୀଙ୍କର ବଡ଼ ଉପାସକ ଥିଲେ। ସେମାନଙ୍କ ଆରାଧନାର ଫଳସ୍ୱରୂପ ଭଗବାନ ଶିବ ମନୁଷ୍ୟ ରୂପରେ ଜନ୍ମ ନେଇଥିଲେ। ପୃଥିବୀରେ ଧର୍ମୀୟ ଭ୍ରଷ୍ଟାଚାର, ଅସୂୟା, ବିଦ୍ୱେଷର ମହାସାଗର, ଅଜ୍ଞତାର ପେଣ୍ଠସ୍ଥଳ ଏବଂ ଆସ୍ପର୍ଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକ ହୋଇଥିବାରୁ ଏହାର ବିୟୋଗ ଏକାନ୍ତ ଆବଶ୍ୟକ ହୋଇଥିଲା। ଶିବଙ୍କର ଏ ଅବତାର ଏସବୁର ଅନ୍ତ ଘଟାଇବାରେ ସହାୟକ ହେବ, ଯାହାଫଳରେ ମଣିଷ କ୍ରମଶଃ ଶାନ୍ତି ପ୍ରତିଷ୍ଠା କରିବ। ସେଥିପାଇଁ ଶିରିଡ଼ି ସାଇବାବା ଶିବଙ୍କର ଅବତାର ସ୍ୱରୂପ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ପୃଥିବୀବାସୀଙ୍କୁ ଶାନ୍ତି, ଭକ୍ତି, ପ୍ରେମ ଓ ସଦ୍ଭାବନାର ମାର୍ଗ ପ୍ରଦର୍ଶନ କରିବା ପାଇଁ ତାଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ତାଙ୍କୁ ସଦ୍ଗୁରୁ ମଧ୍ୟ କୁହାଯାଇଥାଏ। ସଦ୍ଗୁରୁ ସାଇନାଥଙ୍କ କଥା ଅନୁଯାୟୀ ମଣିଷ ଶରୀରରେ ପଞ୍ଚପ୍ରାଣ, ପଞ୍ଚଇନ୍ଦ୍ରିୟ, ମନ, ବୁଦ୍ଧିମତା ଓ ଅହଙ୍କାର ବିଦ୍ୟମାନ। ଆତ୍ମାକୁ ଚିହ୍ନିବା ପାଇଁ ଏହି ସବୁକୁ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବାକୁ ପଡ଼ିବ। ଆତ୍ମାର ସଦ୍ଗତି ପାଇଁ ସାଇବାବା କୁହନ୍ତି, ମଣିଷ ଏଭଳି କାର୍ଯ୍ୟ କରିବା ଉଚିତ ଯେଉଁଥିରେ ସଂସାରର ମଙ୍ଗଳ ହେବ ଏବଂ ସେ ସଂସାରର ଭଲ ପାଇଁ କାମ କରିବା ଉଚିତ, କିନ୍ତୁ ନିଜସ୍ୱ ଆତ୍ମତୁଷ୍ଟି ପାଇଁ ନୁହେଁ। ଏବଂ ମଣିଷ ତା ମନକୁ ଶୁଦ୍ଧ ପବିତ୍ର ରଖିବା ଉଚିତ। ଜୀବନରେ ଆସୁଥିବା ସମସ୍ତ କାମକୁ କୌଣସି ପ୍ରତ୍ୟାଶା ନ ରଖି କରାଯିବା ଉଚିତ। ଏଥିରେ ମନ ପବିତ୍ର ରହେ। ଗୋଟିଏ ପବିତ୍ର ମନରୁ ହିଁ ଜ୍ଞାନର ଉଚ୍ଚାରଣ ହୋଇଥାଏ। ସଦ୍ଗୁରୁଙ୍କ ବାଣୀ ଅନୁସାରେ ନିରହଙ୍କାର, ଶାନ୍ତ ସ୍ୱଭାବ, ସତ୍ୟର ଅନୁସରଣ, ଗୁରୁଙ୍କ ଉପରେ ପୂର୍ଣ୍ଣ ଆସ୍ଥା, ବିଶ୍ରାମହୀନ ସେବା ପ୍ରଦାନ, ଅନ୍ୟର ଦୋଷ ନ ଦେଖିବା ଏବଂ ଆତ୍ମବଡ଼ିମା ଠାରୁ ଦୂରେଇ ରହିବା ଇତ୍ୟାଦି ମନୁଷ୍ୟକୁ ଉତ୍ତମ ଶାନ୍ତି ପ୍ରଦାନ କରିଥାଏ। ଇହଧାମ ତ୍ୟାଗ କରିବା ସମୟରେ ଶ୍ରୀ ଶିରିଡ଼ି ସାଇବାବାଙ୍କର କିଛି ଅମୂଲ୍ୟ ପ୍ରତିଶ୍ରୁତି ହେଉଛି, ମୋ ସମାଧି ମଧ୍ୟରୁ ମୋର ଅଶରୀରୀ ଆତ୍ମା ମୋ ଭକ୍ତମାନଙ୍କୁ ସଦାବେଳେ ସୁରକ୍ଷା ଦେଇ ଆସିବ। ଶିରିଡ଼ି ସାଇବାବାଙ୍କର ଦ୍ୱିତୀୟ ପ୍ରତିଶ୍ରୁତିଟି, ସମସ୍ତ ସାଂସାରିକ ବୋଝ ମୋ ଉପରେ ଲଦି ଦିଅ, ମୁଁ ନିର୍ବିବାଦରେ ତାକୁ ବହନ କରିବି। ତୃତୀୟ ପ୍ରତିଶ୍ରୁତିଟି ବାବାଙ୍କର ହେଉଛି, ଯିଏ ଯେତେବେଳେ ମୋ ଠାରୁ ଉପଦେଶ ଚାହିଁବ ମୁଁ ନିର୍ବିବାଦରେ ତାକୁ ପ୍ରଦାନ କରିବି। ଏବଂ ଚତୁର୍ଥ ପ୍ରତିଶ୍ରୁତିଟି ହେଉଛି, ମୁଁ ସେମାନଙ୍କୁ ସବୁବେଳେ ଆଶୀର୍ବାଦ କରିବି ଯେଉଁମାନେ ମୋ ଉପରେ ନିର୍ଭରଶୀଳ। ଏହା ଥିଲା ଶିରିଡ଼ି ସାଇବାବାଙ୍କର ଅମୂଲ୍ୟ ପ୍ରତିଶ୍ରୁତି ତାଙ୍କ ଭକ୍ତମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଆଧ୍ୟାତ୍ମିକ ସମ୍ପର୍କିତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିବା ସହିତ ସେୟାର କରିବାକୁ ଭୁଲିବେନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।